नमस्ते जय जगन्नाथ मु मानस स्वागत करुच्ची मोर एक नुआ वीडियो को आमती अच्छे सब भल तो रेडी तो रही आम जानी आम तो कालिया अच्छे कालिया थे सब चलो संस्था चलो सब साई तार आज साई तार कौन करुचे साई ये कौन ये कौन चूड़ी ये कौन कौटे लग तू साई चूड़ी पिंध बढ़िया साई चूड़ी पिंधाटा बढ़िया लगे रेडी नहीं पूरा रेडी साई रे पाठ पढ़ा चलो पाठ न पढ़ी खाली तार चगलामी प्रबल चगलामी Sleep. I'll drink. Oh, I'll eat. Wala pinda. Eat. Suno. Run. Walk. Ano yung take center? Walk. Tapos clap. Here. Here. Cough action. Sneeze. Angry. Wake up, say the yard. Wake up, Gandhi. Hand it. Throw Gandhi Gandhi. Throw Gandhi Gandhi. Oh. Cats. Mudo. Kamu kati pass karo. Cats. Hela. Cats. I think kara. Aga think action ta sober. गोटे फिर हाँ जे कार ड्राइव करे ड्राइवर जे एरोप्लेन फ्लाई करती पायलट जे शिप चलाती इंजन हां कैप्टन हैला तो साइरो रोल देखो पाठ पढ़ा टाइम रोल स्टार्ट हो पाठ पढ़ा टाइम प्रबल रोल आई 1 2 3 वाह साई रो अबे पाठा पढ़ा पढ़ी सरी साई क्या पानी जाने सब क्या कौन हो क्या कौन हो पिंदी बोल में मु क्या पिंदी पुणी पुराना स्टाइल फिर जियो कि हैं रेडी साई देखो टोका पर अलग प्रकार टोका देखो पिने देले केम लागै पूरा मस्त ए स्टाइल ठीक है सही हैं साई पिंदलानी हट गया वाओ अरे भाई तुम किए तुम सही हाँ रेडी हो कल वो पुओ पे गोटे एमती ब्लू कलर टा नहीं है बाप पुओ रेडी पूरा मैच बाप पुओ गोटे ब्लू आ गोटे ता मामार गोटे नहीं है तीन जन का पिंधि बुलू हम क्या नहीं क्या को देखी गोटे भल स्टोरी मन पड़ी मोर हो तुम शुणियो साई तुम शुणियो मो स्टोरी क्या स्टोरी ना आओ रेडी हो
ସାଇ ନିଜେ ନିଜେ କ୍ୟାପ୍ ନେଇଛି। ସାଇ ଏମିତି ତମକୁ ଭଲ ଲାଗେ ନା ଏମିତି ଭଲ ଲାଗେ? ଏମିତି ଭଲ ଲାଗେ ନା ଏମିତି? ଆଉ କେମିତି ଭଲ ଲାଗେ? ଏମିତି? ରେଡି ଆଉ ପୁରା ହିରୋ ଏ କାହା କ୍ୟାପ୍ଟା ଭଲ ଲାଗୁଛି, ବାବାଙ୍କର ନା ତମର? ବାପା ମୋର ସମସ୍ତେ ଭଲ ଲାଗୁଛି। ଆକ୍ଚୁଆଲି କ୍ୟାପ୍ କଥାଟା ମୁଁ ଜ୍ୟୋତ୍ସ୍ନାକୁ କହିଦେଇଥିଲି। ଜ୍ୟୋତ୍ସ୍ନା କହିନଥିଲା, ଜ୍ୟୋତ୍ସ୍ନା ଶୁଣିବ, ତମେ ଶୁଣିବ। ମୁଁ ଆକ୍ଚୁଆଲି ପଢ଼ୁଥିଲି, +2 କରୁଥିଲି ସେତେବେଳେ ଅସ୍ତ୍ରଙ୍ଗ କଲେଜରେ। ତ ଆମର ସେଇ କଲେଜ ପାଖରେ ଗୋଟେ ଥିଲା ଇଏ ଜାମୁକୋଳି ଗଛ ହେଲା କି? ଜାମୁକୋଳି ଗଛ ଥିଲା। ସେଇଠି ଆମେ ମାନେ ଫାଙ୍କା ଟାଇମ୍ରେ ପଳାଉ, ମାନେ କଲେଜ ପାଖରେ ମାନେ କଲେଜକୁ ଛାଡ଼ିକି ଟିକେ ବାଉଣ୍ଡ୍ରି ସେପଟେ ଗଛ ଥିଲା। ତ ସେଇଠି ଆମେ ପଳାଉ ଜାମୁକୋଳି ଖାଇବା ପାଇଁ। ସୁକାନ୍ତ, ମୁଁ ଆଉ 3-4 ଜଣ ଯାଇଥିଲୁ ଆଉ। ଆମେ ଯିଏ ମାନେ ଯୋଡ଼ି ଯିଏ ଟିଟୁ ଯିଏ ଆମେ ଯୋଡ଼ି ଯିଏ ଆଉ ସମସ୍ତେ ଆଉ ଟିଟୁ, ମୁଁ, ସୁଶାନ୍ତ ଆଉ ଗୋଟେ ପିଲା କିଏ ଆଉ 4 ଜଣ ଯାଇଥିଲୁ ଆଉ। ତ ସେ ମାନେ ଆମେ ଯାଇଛୁ 4 ଜଣ ଆମେ ଯାଇଛୁ ଗଛ ପାଖକୁ ଜାମୁକୋଳି ପାଇଁ। ସିଏ ଆଗ ଚଢ଼ିଗଲେ, ମୁଁ ପଛରେ ଗଲି। ସିଏ କ'ଣ କରୁଛି ଉପର ମାନେ ଗଛର ଉପରେ ରହିଯାଇଛନ୍ତି। ସେତେବେଳେ କ'ଣ ହେଇଛି, ଆମର ଜେଜେବୋଉ ମରିଥିଲେ, ଜେଜେମା ଡେଥ୍ କରିଥିଲେ। ତାଙ୍କ ଶୁଦ୍ଧ ଘର ବେଳକୁ ମୁଁ ନଣ୍ଡା ହେଇଥିଲି ହେଲା କି? ନଣ୍ଡା ହେଇଥିଲି ସେତେବେଳେ କ'ଣ ହେଇଛି, ଧଳା ଟୋପି ଟିକେ ଚାଲିଥିଲା ବେଶୀ। ତ ଧଳା ଟୋପିଟା ପିନ୍ଧିଛି, ପୁରା ଚିକୁଣିଆ ଟୋପି, ନୂଆ ଧଳା ଟୋପିଟା ପିନ୍ଧିଛି। ଆଉ ଲଣ୍ଡା ଟାଇମ୍ରେ ଟୋପିଟା ପିନ୍ଧି ଜାଣିଥିବ ଯେତେ ମାନେ ତାକୁ ମାନେ ବେଶୀ ପୋଷଉଥିବ ଲଣ୍ଡା ଟାଇମ୍ରେ ମାନେ ବେଶୀ ରଖିଥିବ ମାନେ ଟୋପି ଉପରେ, ଟୋପିଟା କ'ଣ ଖସିଗଲା କି ଦେଖିବ କ'ଣ କରିବ। ଲଣ୍ଡାଟା ଯେତେବେଳେ ବେଶୀ ଟିକେ ଇଏ ଲାଗେନି କି, ଲଣ୍ଡା ହେଲେ ଟିକେ ବେଶୀ ଲାଜ ଲାଗେ। ସେଥିପାଇଁ ଟୋପିଟା ମୁଁ ପିନ୍ଧିକି ଯାଇଛି। ଗଛ ଉପରୁ ସେମାନେ ଚଢ଼ିଗଲେ, ଉପରୁ ଚଢ଼ିଗଲେ, ମୁଁ ମାନେ ତଳ ମାନେ ପଛରେ ଗଲି। ସେମାନେ ଉପରୁ ଚଢ଼ିଯାଇଛନ୍ତି। ସେମାନେ କୋଳି ଖାଇକିରି ମାନେ ସେମାନେ ଗଛରୁ ଆଉଥରେ ଆଣିକି ତ ଆସିବେନି, ଏ ଗଛରେ ଥାଇକି ଆମେ କୋଳି ଖାଉ। ସେ କୋଳି ଖାଉଛନ୍ତି, ମୁଁ ତ ତଳେ କୋଳି ଖାଉଛି। ଇଚ୍ଛା ବସିଛି ଗୋଟେ ଡାହି ଉପରେ ବସିଛି, ମୁଁ କୋଳି ଖାଉଛି। ସେତେବେଳେ ସେ ସୁକାନ୍ତ ବୋଲି ଯିଏ କ'ଣ କରୁଛି, ସେ କ'ଣ କରୁଛି ମାନେ କୋଳି ଖାଇକିରି ଏଇ ଓଠକୁ ଏମିତି ମାନେ କୋଳି ଖାଇକିରି ଓଠକୁ ଏମିତି ବ୍ଲୁ କରିକି ମୁଁ ଏମିତି ବସି ଗଛ ମାନେ ସିଏ ମୋ ଉପରେ, ମୁଁ ଗଛ ମାନେ ତା ତଳକୁ। ସିଏ କ'ଣ କରୁଛି ମାନେ ମୋ ଜଣା ପଡ଼ୁନି କିଛି, ମୋ ଯୋଉ କ୍ୟାପ୍ ଟୋପି ଉପରେ ଗୋଟେ କିସ୍ ମାରି ଚାଲିଛି ଆଉ, ବ୍ଲୁ କଲର କିସ୍ ଗୋଟେ ମାରି ଚାଲିଛି ଆଉ। ମୁଁ ଆଉ ଜାଣିପାରୁନି, ଏଠୁ ଓହ୍ଲେଇକି ଆସିଲି, ପଠେଇଦେଲି ଚାଲି କହୁଛନ୍ତି, ପଛରେ ଯାଉଛନ୍ତି, ପଛରେ ସେ ଅଛନ୍ତି ଆଉ। ସେ ସବୁ ଦେଖି ସାରିଲେଣି। ତ ସେ କହୁଛନ୍ତି କି ଆମର ତ ଜଣେ କହିଲା ମା ତ କ୍ୟାପ୍ ବ୍ଲୁ କଲର କିସ୍ କିଏ ମାରିଛି, ବ୍ଲୁ କଲର କିସ୍ କିଏ ମାରିଲା? ଏଠୁ କହିଲେ ଖୋଲିକି ଦେଖିଲା ବେଳକୁ ସବୁ ଚାରିପଟ ଯାକ ଏମିତି ପୁରା ଇଏ ହେଇଛି, ଚିତ୍ର ହେଇଯାଇଛି ବ୍ଲୁ କଲର। ମୁଁ ଦେଖି ମୋ ମୁଣ୍ଡ ଖରାପ, ଇଏ ମାରିଲା ଆମକୁ ଧରିଛି ସେଇଠି, ଫାଡ଼ି ଦେଇଛି କ୍ୟାପ୍କୁ, ଫାଡ଼ି ଦେଇଛି ସିନା କ୍ଲାସ୍ ଭିତରୁ କେମିତି ଲଣ୍ଡା ହେଇକି କେମିତି ମୁଣ୍ଡ ଖରାପ ହେଇଗଲା। ସେଠୁ ତାଙ୍କୁ ପୁରା ଶୋଧିଲେ କହିବି କ୍ୟାପ୍। ସେତେବେଳେ ଟିକେ ଆମର ସୌନ୍ଦର୍ଯ୍ୟକୁ ନେଇକି ବେଶୀ ଟିକେ ଇଏ ହେଇନି, ସୌନ୍ଦର୍ଯ୍ୟକୁ ନେଇ ବେଶୀ ଗୁରୁତ୍ୱ ଟିକେ ଦିଆଯାଇଛି। ସେ ଯିଏ ଭଲ ହଉ ଖରାପ ହଉ ଯାହା ହଉ, ଭଲ ହେଲେ ସମସ୍ତଙ୍କୁ ସୁନ୍ଦର ଦେଖାଏ। ତ ମୁଁ କହିଲି କ୍ୟାପ୍ଟା ଧରିକି ଚିରିକି ଫାଡ଼ିଦେଲି, ପୁରା ଫାଡ଼ି ଦେଇଛି ନା। ମୁଁ ସେଠି ମୁଣ୍ଡ ଖରାପ କରିକି ମାନେ କେମିତି ଯିବି କ୍ଲାସ୍କୁ, କେମିତି ଯିବି ଗୋଟେ ମୁଣ୍ଡ ବିନ୍ଧିଲା। ସେଠୁ ଆଉ କ୍ଲାସ୍ ତ ଯାଇପାରିଲି। ସେ ଟିଟୁ କହିଲି ମୁଁ ତୁମ ମାନେ ବହି ନେଇ ଆସେ, ଖାତା ବହି ନେଇ ଆସେ, ମୁଁ ଇଆଡ଼େ ପଳେଇବି ରୁମ୍କୁ, ମାନେ ଘରକୁ ପଳେଇବି। ଆଉ ଇଆଡ଼େ ପଳେଇବି ଘରକୁ। ଟୋପିର ଅନୁଭୂତି ଗୋଟେ ବଡ଼ ଅନୁଭୂତି ଏଇଟା। ଏ ଷ୍ଟୋରିଟା କହିବାର କାରଣ କ'ଣ କହିଲି, ମାନେ ଲୋକ ଯେତେବେଳେ ରାଗିଯାଏ, ରାଗଟା ପାଇଁ କେତେ ଛୋଟ ଜିନିଷଟା ଏଇଟା ମୋର କ୍ୟାପ୍ କଥା ହବାକୁ ଯାଏ, ମାନେ ଗୋଟେ କ୍ଷଣଙ୍କର ରାଗ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରେ। ମୋର ଦେଖ ମୁଁ କ୍ୟାପ୍ଟା ଦେଖିଥାନ୍ତି, ଗୋଟେ ସେମିତି ସାଇଲେଣ୍ଟ ହେଇକି ରହିଯାଇଥାନ୍ତି, କ୍ଲାସ୍ ମୋର ମିସ୍ ହେଇଥାନ୍ତା। ମୁଁ ଯାହା ଚିରିଦେଲି, ଫାଡ଼ିଦେଲି, ମୋର କ୍ଷତି ହେଲା ନା, ଫାଡ଼ିଦେଲି, ଘରକୁ ପଳେଇଲି, କ'ଣ ହେଲା କ୍ଷତି? କିଛି ନାହିଁ। ଝିଅ ପିଲାଟା ମାରିଥିଲେ ରଖିଥାନ୍ତ, ଝିଅ ପିଲାଟା ରହିଥାନ୍ତା, ସନ୍ତକ ହେଇକି ରହିଥାନ୍ତା। ସତକ ମାନେ କୋଉ ଡାଇରୀ ଭିତରେ ଦିନ ଧରିକି ସାଇଜ୍ ରଖିଥାନ୍ତ। ସେଇଟା ସନ୍ତକ ହେଇଥିଲେ, ମାନେ ସନ୍ତକ ଭଳିଆ ରଖିଥାନ୍ତେ, ଆଜି ରହିଥାନ୍ତା। ତାକୁ ଗୋଟେ ଅଲଗା ମାନେ ତାକୁ ବନ୍ଧେଇ କରିକି ବାଇଣ୍ଡିଂ କରିକି ଫୁଲମାଳ ଦେଇକି ଧୂପ ଚନ୍ଦନ ନେଇକି ପୂଜା କଲନି। ଦେହ ଶୁଣୁ ଷ୍ଟୋରି କହିଲା ଦେହ ଶୁଣୁ, ଏମିତି ସ୍ତ୍ରୀ ମାନଙ୍କ ଷ୍ଟୋରି ଆମ ଦେହ କଣ ସହିବ? ତମ ସେଇ କଥା ତ ଯୋଉ କ୍ୟାପ୍ ଟା ଚିରି ଦେଲେ,
ସେ ଯଦି ଝିଅ ପିଲାଟା ଦେଇଥାନ୍ତା ଦେଖେ ଯେମିତି ଚିଡିଥାନ୍ତେ ଜମା ଚିଡା ନୁହଁ। ଏ ମୋ ପୁଅ ଏଇନେ ବରା ଖାଇବ। ବାପା ଇଆଡେ କ୍ୟାପ୍ ଷ୍ଟୋରି କହୁଛି ତମେ ବରା ଖାଇବ। ତ ମାମା ଇଆଡେ ଇମୋସନାଲ ହେଇଗଲେଣି। ମୋର ଇମୋସନାଲ ନା ସେ ଟାଇମଟା ଆକ୍ଚୁଆଲି ସେ ଟାଇମଟାରେ ସମସ୍ତଙ୍କର ସେଇଆ ତମେ କଣ ନୁଆ କ୍ୟାପ ଅନୁଭୂତି ଆଉ କେତେ ଅନୁଭୂତି ନା କ୍ୟାପ୍ ପୁଅ ମତେ କ୍ୟାପ୍ ଦେଲା ବେଳେ ମୋର ମନେ ପଡିଲା ଆମର ହଉଛି କ୍ୟାପ୍ ର ଷ୍ଟୋରି ହଉଛି ଏଇଟା କିସି ମାନେ କ୍ୟାପ୍ ଉପରେ ନୀଳ କିସ୍ କ୍ୟାପ ଷ୍ଟୋରି ହଉଛି କିସ୍ ଷ୍ଟୋରି। କିସ୍ ଷ୍ଟୋରି କୃଷ୍ଣ ତାଙ୍କର ଅଲଗା ବେଳେ ରହିଛନ୍ତି ଆଉ କଣ ଆଉ ମୁଁ ଅଲଗା ତମେ ତାକୁ ମାଇଣ୍ଡରେ ନଉଛ ମୁଁ କାଇଁ ଅଲଗା ରହିବି ତାଙ୍କ ମୁଁ ଦେଖିଲା ଶିଖିବାରେ କହୁଛି ସିଏ ଭାବୁଛି ଅଲଗା କଣ ନା ନା ମୁଁ ସିଏ ଜଣାପଡିବ ଫେସ୍ ଦେଖ ମାନେ ସିଏ ଜାଣୁଥିବ ଏଇଟା ଅଲଗା ଗୋଟେ କଣ ହେଇଛି ଆଉ କିସ୍ ମାନେ କିସ୍ କଥା ହେଇଲା ମାନେ ଗୋଟେ ଅଲଗା କଣ ହେଇଛି ସିଏ ଭାବୁଛି ନା ମୁଁ କଲେଜ 10th ସ୍କୁଲ କଲେଜ ଯାଏ ଠିକ ଅଛି ତାପରେ ଯେତେ ତାପରେ ବଢି ଚାଲିଲା ଟେନସନ ବଢି ଚାଲିବ ସବୁ ଏ ଜିନିଷ ବି କମି ଚାଲେ ଏଇ ଯୋଉ ମଜା ମସ୍ତି ଏଗୁରା ସବୁ କମି ଚାଲିବ 10th ଏକ୍ଜାମ ଥିଲା କେତେ 3-4 ମାସ ବୋଧେ ଥିବ ସେଇ ଟାଇମରେ ତ ଉଠାଇଦେବ ନା ବୋଉ ଆସିକି ଉଠେଇଥିବ ଉଠୁ ପାଠ ପଢୁ ତା ପୂର୍ବରୁ ତ ମୁଁ କେବେ ରାତିରେ ପାଠ ପଢେନି 10th କିଛି ଦିନ ଥାଏ 4-5 ମାସ ଥାଏ ସେଇ ମାନେ ପାଠ ପଢା ପାଇଁ ମୁଁ ବୋଉ ବାପା ପାଖରୁ ମାନେ ମୁଁ କେତେ ପ୍ରଥମରୁ ମାନେ ଛୋଟ ମାନେ ମୋ ଯେତିକି ହେତୁ ଅଛି ମୁଁ ସେବେଠୁ +2 ଯାଏ ପ୍ଲସ୍ ତା ଆଗକୁ ବି ଶୋଇଛି ତାଙ୍କ ବାପା ମଝିରେ ମୁଁ ମଝିରେ ଶୁଏ ମାନେ ଛୋଟ ବେଳୁ ପୁରା ଛୋଟ ମାନେ ଯେତିକି ମୋର ମନେ ଅଛି ଆଉ +2 ITI ପାଖାପାଖି ଯେ ମୁଁ ଶୋଇଛି ବାପା ବୋଉଙ୍କ ପାଖରେ ମଝିରେ ତାପରେ ଯେତେବେଳେ ବାହାରକୁ ଆସିଲି ମାମୁଁ ଘରେ ରହି ପଢିଲି ତାପରେ ଆସ୍ତେ ତାପରେ ଜବ୍ କଲି ନା ଜବ୍ କଲା ପରେ ବି ଯାଇକିରି ମୁଁ ଶୋଇଛି ବାପା ବୋଉଙ୍କ ମଝିରେ ଗୋଟେ ଭଲ ମାନେ ଗୋଟେ ଭଲ କଥା ଆମ ସାଇ ଏବେ କଣ କରୁଛି ଆମ ମଝିରେ ଶୋଉଛି ତ ସିଏ ଶୀତ ଦିନେ ଏଠି ଆକ୍ଚୁଆଲି ବେଶୀ ଶୀତ ହଉଛି ଶୀତ ଦିନେ ସିଏ ଯୋଉ ମଜା ମାନେ ପାଉଛି ଆମ ମଝିରେ ଆସ ବାପା ଶୋଇବା କହିକିରି ଆମକୁ ଡାକି ନେଇଯାଉଛି ତ ସେ ନିଜେ କଣ କରୁଛି ବ୍ଲାଙ୍କେଟ ଘୋରି ଦଉଛି କମଳ ଘୋରି ଦଉଛି ଘୋରିକି ଶୋଇ ପଡୁଛି ତ ସିଏ ତାପରେ ସେ ଖୁସିଟା ଆମେ ପାଉଛୁ ଆକ୍ଚୁଆଲି ସେ ଖୁସିଟା ଆମେ ପାଉଛୁ କଣ ମାନେ ସିଏ ଯେତେବେଳେ ଆମ ପାଖରେ ଶୋଉଛି ମାନେ ମତେ ମନେ ପଡୁଥିଲା ମୁଁ 3 ଦିନ ତଳେ ମନେ ପଡିଲା ବାପା ବୋଉଙ୍କ କଥା ତ ସିଏ ଏମିତି ପୁରା ଜାକି ହେଇକି ଆମକୁ କୁଣ୍ଡେଇକି ଶୋଉଛି ତ ଆମେ ତାକୁ ବି କୁଣ୍ଡେଇକି ଶୋଉଛୁ ତ ସେ ଆକ୍ଚୁଆଲି ଏ ଜିନିଷଟା କି ବାପା ବୋଉ ସେତେବେଳେ ଅନୁଭବ କରୁଥିବେ ମୁଁ ଯେତିକି ଏବେ ଆମେ ଅନୁଭବ କରୁଛେ ବାପା ବୋଉ ସେତିକି ଅନୁଭବ କରୁଥିବେ ସେମାନେ ଆକ୍ଚୁଆଲି ବାପା ବୋଉଙ୍କର ମାନେ ତାଙ୍କ ପାଖରେ ଆକ୍ଚୁଆଲି ଶୋଇବା ବାପା ବୋଉଙ୍କ ପାଖରେ ଶୋଇବା ସିଏ ସେତେବେଳେ ଯେତିକି ଅନୁଭବ କରୁଥିଲେ ତାଙ୍କ ପାଖରେ ଶୋଇବାରେ ଯୋଉ ଶୀତ ମାନେ ଏତେ ଗରମ ଲାଗେନି ମାନେ ସେତେବେଳେ ତାଙ୍କ ପାଖରେ ଶୋଇବା ମାନେ ଆମର ତ ଗୋଟେ ବଡ ଖଟ ନଥିଲା ଛୋଟ ଖଟ ବାପା ବୋଉ ଜାଗା ହଉନି ବୋଲି ଆମେ ତଳେ ଶୋଉ ଶୀତ ଦିନ ଯୋଉ କହିଥିଲି ଆଗରୁ ଏବେ ମୁଁ କହୁଛି ଆମର ଛୋଟ ଖଟ ଥିଲା ବାପା ବୋଉ ଆମେ ତଳେ ଶୋଉ ଶୀତ ଦିନ ସବୁବେଳେ ଆମେ ତଳେ ଶୋଉ ତ ସେତେବେଳେ ତଳେ
ବି ଟିକେ ଦୁଷ୍ଟ ହେଲା। ତ ସେତେବେଳେ ଆକ୍ଚୁଆଲି ଆମର ଛୋଟ ଖଟ ଥିଲା। ଛୋଟ ଖଟ ଥିଲା ଆମର ତଳେ କ'ଣ କମଳ ସରି ମାନେ ତଳେ ପଡ଼ିବ ସପ ପଡ଼ିବ, ତାପରେ ଗୋଟେ କମଳ ପଡ଼ିବ। ମାନେ ସପ ଉପରେ ଆମର ଯେଉଁ ଅଖା ଆସେନି କି, ଯେଉଁ ଆଳୁ ଅଖା ନା କ'ଣ, ଯେଉଁ ମୋଟା ଅଖା, ସେ ଛୋଟ ମାନେ ବଡ଼ ବଡ଼ ଝୋଟ ଅଖା ସେଇ ତଳେ ପଡ଼େ। ତାପରେ ପଡ଼େ ସପ, ତାପରେ ପଡ଼େ କମଳ ହଉ କି ଯାହା ବି କନ୍ଥା ବେଡ଼ସିଟ୍ ଏଗୁଡ଼ା ପଡ଼ିଥିବ। ମାନେ ଆକ୍ଚୁଆଲି ଏବେ ଅନୁଭବ ହେଉଛି, ସେତେବେଳେ ତ ଏତେ ମାନେ ଶୀତ ଥିଲା, ଏବେ ବି ସେଇ ଶୀତ, ଏବେ ମାନେ ସେଇ ମଣିଷ। କିନ୍ତୁ ସେତେବେଳେ ଶୀତ ଲାଗେନି। ଶୀତ କ'ଣ କିଛି ଅନୁଭବ ହୁଏନି। ମାନେ ବାପା ମାଙ୍କର କୋଳରେ ପଶିକିରି ସେ ଯେଉଁ ଉଷୁମ, ବାପା ମାଙ୍କର ଉଷୁମ, ତାଙ୍କର ଯେଉଁ ସ୍ପର୍ଶ ଆମେ ପାଉ, ସେତେବେଳେ କିଛି ଥଣ୍ଡା ଲାଗେନି। ସେମାନେ ଏବେ ତ କ'ଣ ମୋଟା କମଳରେ ଆମେ ଶୋଉଛେ, ସେତେବେଳେ ପତଳା କମଳ ଥିଲା। ପତଳା କମଳରେ ଏତେ ଥଣ୍ଡା ଲାଗେନି। ତ ସେ ଜିନିଷଟା ଏବେ ମୁଁ ଅନୁଭବ କରୁଛି। ମୋ ପୁଅ ଯେତେବେଳେ ଆମ ପାଖରେ ଶୋଉଛି, ସେତେବେଳେ ଆମେ ଅନୁଭବ କରୁଛୁ ଏଇ ଜିନିଷଟା କ'ଣ ସତ କଥା। ମାନେ ବାପା ମାଙ୍କ କୋଳରେ ଶୋଇବା, ପିଲାମାନେ ଏତେ ଖୁସି ହୁଅନ୍ତି। ସେ କଥା ଆକ୍ଚୁଆଲି ବହୁତ ସେ ଖୁସି ଆମେ ବେଶୀ ଗୋଟେ ଛୋଟବେଳେ ଆମେ ବେଶୀ ଅନୁଭବ କରିପାରେନି, ସେମାନେ ବାପାକୁ ବେଶୀ ଅନୁଭବ କରିପାରନ୍ତି। ତ ମୁଁ ଦେଖିବି, ଭିଡ଼ିଓ ଦେଖେଇବି, ଆମେ ଶୋଇଲା ବେଳେ ପୁଅ କେମିତି ହଉଛି ଶୋଇବା ପାଇଁ ଆମ ପାଖରେ। ମାନେ ଗୋଟେ ତାର ଅଲଗା ଗୋଟେ ମାନେ ଫିଲିଙ୍ଗସ୍ ଆସୁଛି ଆମ ପାଖରେ ଶୋଇବା ପାଇଁ, ଆମ ମଝିରେ ଶୋଇବା ପାଇଁ। ମାନେ ତାକୁ ଯଦି ସାଇଡରେ ଯଦି ସେ ଶୋଇପଡ଼ିବ, କ'ଣ କରିବ, ତାର ସେ କହିବ ନାଇଁ ନାଇଁ ନାଇଁ। ଜ୍ୟୋତ୍ସ୍ନା ତାଙ୍କର ପଳେଇଛି। ମୁଁ ତ ସବୁବେଳେ କହିଛି, ଆଜି ବି କହିବି, ଭାଇ ସବୁବେଳେ ପ୍ଲିଜ୍ ବାପା ମାଙ୍କୁ କେବେ ବି କଷ୍ଟ ଦେବେନି। କାରଣ କଷ୍ଟ ଆକ୍ଚୁଆଲି ଏବେ ଆମେ ଜାଣିପାରୁଛୁ। ପିଲାମାନେ ଟିକେ କାନ୍ଦିଲେ କି ତାକୁ କିଛି ଗୋଟେ କଷ୍ଟ ହେଲେ ଆମକୁ ଲାଗୁଛି ଆକ୍ଚୁଆଲି ସତ କଥା କ'ଣ, ମାନେ ପିଲାମାନଙ୍କୁ କେତେ ମାନେ ଗୋଟେ ମାନେ ଭାବୁଥିବେ ବାପା ମା ଏମିତି ମାନେ ମିଛଟା ଖାଲି ଭଲ ପାଇବାର ଦେଖାନ୍ତି, ମାନେ ଗୋଟେ ଇଏ ଦେଖାନ୍ତି, କ'ଣ ମାନେ ଭଲ ପାଇକି ଦେଖେଇ କୁହନ୍ତି, ସେମିତି ନାହିଁ। କୋଉ ବାପା ମା ଯିଏ ଖରାପ ବି ହଉ କି ଭଲ ବି, ଯୋଉ ବାପା ମା ହଉ, କିଏ କେବେ ମାନେ ଦେଖିବା ପାଇଁ ଏମିତି କରନ୍ତିନି। ପିଲାମାନଙ୍କ ପାଇଁ ଭଲ ପାଇବା ସେମାନେ କେବେ ପରିପ୍ରକାଶ କରିପାରନ୍ତିନି। ଭଲ ପାଇବା ହେଉଛି ଭଲ ପାଇବା। ବାପା ମାଙ୍କ ଭଲ ପାଇବା ସବୁଠୁ ଅଲଗା, ସବୁଠୁ ନିଆରା। ତାଙ୍କ ଭଲ ପାଇବା ଯାହା କରିବା କଥା କରନ୍ତୁ, କିନ୍ତୁ ବାପା ମାଙ୍କୁ ଟିକେ ଦେଖିବା କଥା। ଆମର ମାନେ ମୁଁ ତ ଗୋଟେ ପୁଅ ହିସାବରେ, ମାନେ ଆପଣ ଭାବୁଥିବେ ବାପା ମା ତୋ ପାଖରେ ନାହାନ୍ତି, ତୁ କହୁଛୁ ତୁ ଆଣିକି ରଖିବା କଥା। ମୁଁ ବାପା ମାଙ୍କ କେତେବେଳେ ମିଶିଲା ବେଳେ ତାଙ୍କ ପାଖକୁ ଗଲାବେଳେ ମୁଁ ଦେଖେଇବି, ତାକୁ ମୁଁ କହୁଛି କି ତମେ ପଳେଇ ଆସ, ତମ ମୋ ପାଖରେ ରୁହ, କିନ୍ତୁ ସେମାନେ ଭାଇ ମାନେ ପୁରା ଭିନ୍ନ ମଣିଷ। ସେ ସବୁ ବାପା ମାଙ୍କଠୁ ମୋ ବାପାକୁ ପୁରା ଭିନ୍ନ ମଣିଷ, ଅଲଗା। ସେ ଚାହାନ୍ତିନି କି ମୁଁ କେତେବେଳେ କଷ୍ଟ ପାଇବିନି। ମାନେ ବୋଧେ ମୁଁ ନୁହଁ, ସବୁ ମାନେ ମୋ ବାପା ନୁହଁ, ମା ନୁହଁ, ସମସ୍ତେ ବାପା ମା ଏଇଟା ହେଇଥିବେ। ମତେ ଟିକେ ଲାଗେ ମୋ ବାପାଙ୍କୁ ଟିକେ ଅଲଗା, ଟିକେ ଭିନ୍ନ ସମସ୍ତେ ଠାରୁ। ସେମାନେ ଚାହାନ୍ତିନି ମୁଁ କେତେବେଳେ ମାନେ କେବେ ଦୁଃଖ ପାଏ, କଷ୍ଟ ପାଏ। ମୋ ପାଖରେ ପଇସା ଥାଉ କି ନଥାଉ, ତାଙ୍କର ଦରକାର ହଉ କି ନ ହଉ, ମତେ କେବେ ମାଗନ୍ତିନି ଆଜି ଯାଏଁ। ମାନେ ଆମେ ଜଏଣ୍ଟ ଥିଲାବେଳେ ଅଲଗା କଥା, କ'ଣ ହଉଥିଲା, ଆମର ଯେତେବେଳେ ଡିଭାଇଡ୍ ହେଇଗଲା ପରେ ବି ଆଜି ପର୍ଯ୍ୟନ୍ତ ମୋ ଉପରେ କିଛି ପ୍ରେସର ନାହିଁ। କେତେବେଳେ ଯଦି ମନ ଦୁଃଖ ଥିବ, ପଇସା ନଥିବ, କ'ଣ ହେଇଥିବ, ତୁ ବି ଏତେ ଟେନସନ୍ ନଉଛୁ, ଆମେ ଅଛୁ, ଆରେ କ'ଣ ଇଏ ହେଇଛି, ମାନେ କେବେ ପ୍ରେସର ଦେବାର ନାହିଁ। ବାପା ଆଉ ଗୋଟେ କଥା, ବାପା ମା ବି ପିଲାମାନଙ୍କୁ ବୁଝିବା ଦରକାର, ସେମାନେ ବି ବୁଝିବା ଦରକାର ପିଲାମାନଙ୍କର କ'ଣ ରିକ୍ୱାରମେଣ୍ଟ, ସେମାନେ ବୁଝିବା ଦରକାର। କିନ୍ତୁ 98 ଆମମାନଙ୍କ ରେସ୍ପନ୍ସିବିଲିଟି, ଆଉ 2% ବାପା ମାଙ୍କର, ତାଙ୍କୁ କିଛି ଦୋଷ ଦେବାଟା ଠିକ୍ ନୁହଁ। ମାନେ ଏତେ କଷ୍ଟ ସହି ଏତେ ଇଏ କରିକି ଆମମାନଙ୍କୁ ଇଏ କରିଛନ୍ତି, ବଡ଼ କରିଛନ୍ତି, ଯଦି ତାଙ୍କୁ ଆମେ ଦୋଷ ଦେବା ଠିକ୍ ହେବନି।
ମୋ ତରଫରୁ ମୋର 100% ମୁଁ ସବୁ ଦୋଷ, ବାପା ମାଙ୍କର କେବେ ଦୋଷ ମୁଁ ଆଜି ପର୍ଯ୍ୟନ୍ତ ଏବେ ବି ଆମର ଚାଲିଛି ଠିକ୍ ଠାକ୍ ଚାଲିଛି, ଆଗକୁ ବି ମୁଁ ଜାଣିଛି କିଛି ବି ଆମ ପ୍ରୋବ୍ଲେମ୍ ହବନି। କାରଣ ସବୁର ମୂଳରେ ଭାଇ ଆମେ ପୁରୁଷ ପିଲା, ଯଦି ଆମେ ଠିକ୍ ଥିବା କିଛି ବି ହବନି, ଯଦି ଆମେ ଅବାଟକୁ ପଳେଇବା କିଛି ବି ଘଟିବନି। ତ ସେଥିପାଇଁ ଆମେ ହିଁ ଷ୍ଟ୍ରଙ୍ଗ ରହିବା ଦରକାର। ଆମେ ଦେଖୁଛୁ ନା ବହୁତ ପ୍ରୋବ୍ଲେମ୍, ମାନେ ଯୋଉ ଜିନିଷ ସବୁ ହଉଛି ଆକ୍ଚୁଆଲି ବାପା ମାଆଙ୍କୁ କଷ୍ଟ ଦେଉଛନ୍ତି, ସେ ଜିନିଷ ମୁଁ ଜାଣିଛି ମୁଁ କେବେ କରିବିନି। ମୋର ଏଇଟା 100% ସିଓର। ମୁଁ କଣ ଜ୍ୟୋତ୍ସ୍ନା କଣ ସମସ୍ତେ ଆମ ଆଉ ମେନ୍ ହଉଛି ବାପା ମାଆଙ୍କ ସପୋର୍ଟ ଆମ ପାଖରେ ଅଛି, ବହୁତ ସପୋର୍ଟ, ବହୁତ। ଏଟା କହିଲେ ତ ଆପଣ ବିଶ୍ୱାସ କରିବେନି, ମୁଁ ଜାଣିବି ବହୁତ ସପୋର୍ଟ ଅଛି ସେମାନଙ୍କ ସପୋର୍ଟ। ମାନେ ମୋ ଅନୁଭୂତି ମୁଁ ଯେତିକି ଜାଣିଛି, ମାନେ ଏତେ ଆମର ଏତେ କଷ୍ଟ ଆସିଛି, ଏତେ ବହୁତ ବଡ଼ ବଡ଼ ବିପଦ ବି ଆସିଛି, ସବୁ ଠାକୁର ତ ଅଛନ୍ତି, ଠାକୁର ମାନେ, କିନ୍ତୁ ସେମାନେ ଯୋଉଠି ନାଇଁ କି ବାପା ମା ଯୋଉଠି ଆକ୍ଚୁଆଲି ଖୁସି ଥିବେ, ଠାକୁର ହଉଛି ବାହ୍ୟା ମିଡ଼ିଆ। ମାନେ ବାପା ମାଙ୍କୁ ନେଇକି ଠାକୁର ତେଣୁ ଠାକୁରଙ୍କ ପାଖରେ ସଦାବେଳେ ଯାଇକି ମୁଣ୍ଡ ବାଡ଼େଇବ, କିନ୍ତୁ ବାପା ମା ଦୁଃଖରେ ଥିବେ, କିଛି ହବନି, ଫଳ କିଛି ପଡ଼ିବନି, ଶୂନ, ଜିରୋ। ତ ମାନେ ଯୋଉ ଘରେ ଆପଣ ଦେଖୁଥିବେ ଏଇଟା ଯୋଉ ଘରେ ବାପା ମା ପ୍ରକୃତରେ ବାପା ମା ଦେଖ ଖୁସି ଥବ, ସେ ଅଟୋମେଟିକ ଦେଖେ ତାଙ୍କର ମାନେ ଯେକୌଣସି କାମ ହବା ନ ହବା ଜିନିଷ ବି ହେଇଯିବ। ଏଇଟା ଆମର ଅନୁଭୂତି। ମୁଁ ନିଜେ ଆମେ ବି ଜାଣିଛୁ, ସବୁ ଜିନିଷ ତ କହି ହବନି, କିନ୍ତୁ ବହୁତ ଆମେ ନିଜେ ଅନୁଭବ କରୁଛୁ। ପଇସାଟା ମ୍ୟାଟର କରିନି ଯେ ଅଧିକ ପଇସା ଯଦି ଥବ ସେ ଘରେ ସବୁ ସୁଖ ମିଳିଯିବ କି ସେଇଟା ତ ହୁଏନି। ମେନ୍ ହେଲା ତମ ଭିତରେ ବଣ୍ଡିଂ ଠିକ୍ ରହିବା ଦରକାର। ବାପା ମା ସେଥିରେ ସେୟାର କରିବେ। ଆମର ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ଦିନ ନାହିଁ ଯେ ଆମେ କୌଣସି କଥା ଆମେ କହୁ ଡେଲି ମାନେ ଡେଲି ଦିନକୁ 4-5 ଥର ଫୋନଟା ହବାଟା ଥରେ, କଣ ହେଲା କଣ ନାହିଁ, କଣ ଖାଇବା ହେଇଛି କି ଆଜି କଣ ପଇସା ପତ୍ର, ଆଜି ପର୍ଯ୍ୟନ୍ତ ଆମେ ଗୋଟେ ଟଙ୍କାଟା ବାହାରେ ରହିଛୁ, ଆଜି ପର୍ଯ୍ୟନ୍ତ ଆମେ ଟଙ୍କାଟା ଦେଇନୁ। ବରଂ ସେମାନେ ଯଦି ଜିନିଷ, ମୁଁ ମିଛ କହିବିନି ମୋ ଶାଶୁ କଥା, ସିଏ ତାକୁ ଯେକୌଣସି ଜିନିଷ ଦେଇଥିବ ଖାଇବାକୁ ହଉ କି ଯେକୌଣସି ଜିନିଷ, ସେ ଜିନିଷ କଣ କରିବ ନା, ମାନେ ନିଜ ଖାଇବାଟା କମ କରିଦବ, ନାଇଁ ମୋ ପୁଅ ଖାଉ କି ତମେ ଖାଅ। ମାନେ ସେ ନିଜ ପାଇଁ କିଛି ନାହିଁ। ସେ ମୋ ଶ୍ୱଶୁର ବି ସେଇଆ, ବାପା ଆମର ସେଇଆ, ବୋଉ ବି ଆମର ସେଇଆ, 2 ଜଣ ଯାକ ସେଇଆ। ଏମିତିକି ଯଦି ଚାଷ କାମ ସରିବ, ଚାଷରେ ଯାହା ଅମଳ ହବ, ଯାହା ପଇସା ହବ, ସେ ପଇସାଟା ସେ ଆମ କତିକି ପଠେଇବେ। ସେ ପଇସା ଆମେ କଣ କରିବୁ? ମୁଁ କହିବି ପଇସା ଆମକୁ କାହିଁ ପଠଉଛ, ଆମେ ତ ଟଙ୍କାଟା ଦେଇନୁ, ଆଉ ତମେ ତ ସେଇ ପଇସାକୁ ତମେ ରଖିକିରି ତମେ ତମର ଇଏ କରିଛ, ଚାଷ କାମ ତ ଲଗେଇଛ, କି ତମେ ଯାହା ଥିଲା ତମେ ତ ଏମିତିକି ଚାଷ କାମରେ ବି ସେ ଆମକୁ ମାଗନ୍ତିନି। ଯଦି ଆମେ ପଚାରିବୁ କି ପଇସା କଣ ଦରକାର ହବ, ମୁଁ ପଠେଇବୁ, କୋଉ କହିଲି ପଠେଇବେ, ନାଇଁ ପଇସା କଣ ପଠେଇବି, ମୋ କତିରେ ତ ଅଛି, ପଇସା କଣ ଯେତେ ଦରକାର ହବ ମାଗିବିନି, ବାସ୍ ଆମେ ମାଗନ୍ତିନି। ସିଏ ତାଙ୍କର କେମିତି କଣ ମ୍ୟାନେଜ କରିବା, ବନ୍ଧୁବାନ୍ଧବ ଠାରୁ ସେ ତାଙ୍କର ମ୍ୟାନେଜ କରିଦେବେ। ଯଦି ଅତି ଜରୁରୀ ହେଲା କି ନାଇଁ ଆମେ ଚଳେଇ ପାରିବୁନୁ କି ହେଲାନି, ତ ସେ କ୍ଷେତ୍ରରେ ଅତି ଇମର୍ଜେନ୍ସି ହେଲେ ପୁରା ଯଦି ମାନେ ସେତେ ଦରକାର ହେଲା ତାହେଲେ ମାଗନ୍ତି, ନହେଲେ କେବେ ବି ମାଗନ୍ତିନି। ଆଉ ଯାହା ଇନକମ୍ ହେଇସାରିବ, ଯଦି ସେ ପଇସାଟା ଆମକୁ ରିଟର୍ନ, ମାନେ ଧାନ ବିକ୍ରି ହେଲା କି ମୁଗ ବିକ୍ରି ହେଲା କି ଯାହା ବି ଇଏ ହେଲା, ତାଙ୍କ ଭିତରେ ଯେତିକି ଆମାଉଣ୍ଟ ଥିବ, ସେ ପଇସାଟା ଆମକୁ ଫେର ଆମକୁ ଫୋନ କରିବେ କି ମୁଁ ତୋ ଆକାଉଣ୍ଟରେ ପଠେଇ ଦଉଛୁ, ତୁ ତୋର ସେ ପଇସା ରଖ, ଆମେ ରଖିକି କଣ କରିବୁ? ସେ ପଇସାକୁ ଆମେ ମନା କରିଥିବୁ ନା, ସେ ପଇସା ରହିଲେ ମୋ ଶାଶୁ କହିବ ମୁଁ ସେ ପଇସା ରଖିବି, ମୁଁ ତ ତାକୁ ସେ ରହିବ, ମୁଁ ତା ହିସାବ ପାଇବିନି, ଇଏ କରିବିନି, ଆଉ ସେ ପଇସା ତୁ ତୋର ସେ ଆଙ୍କ ଆକାଉଣ୍ଟକୁ ପଠେଇବେ, କିନ୍ତୁ ସେ ନିଜେ ରଖିବେନି, ଟଙ୍କାଟା ସେ ନିଜେ ରଖିବେନି। କି ଗୋଟେ ଭଲ ଶାଢ଼ୀଟିଏ ଯଦି ଦେଇଦବ, ସେ ଶାଢ଼ୀ ବି ସେ ପିନ୍ଧିବେନି, କି ନାଇଁ ଥାଉ ତୁ ଆସେ ତୁ ପିନ୍ଧି ସାରିବୁ, ତାପରେ ବାପା ମାଙ୍କୁ ବୋଉକୁ ମଧ୍ୟ ଶାଢ଼ୀ କେବେ ଦେଇନଥିଲି, ମୁଁ କେବେ ବି ଶାଢ଼ୀ ଦେଇନଥିଲି। ଏବେ ଏଇ ଜଷ୍ଟ ବାପା ଯୋଉ ଆସିଥିଲେ, ଏଇ କେତେ ମାସ ହେଲା ନା, ମାସେ ହେଲା ଯୋଉ ଆସିଥିଲେ, ବୋଉ ସମସ୍ତେ ସ୍ତ୍ରୀ ଲୋକଙ୍କ ଇଚ୍ଛା ଥାଏ କଣ ନା ସମ୍ବଲପୁରୀ ଶାଢ଼ୀ ପିନ୍ଧିବା ପାଇଁ। ତ ମୁଁ ଭାବିଲି ବୋଉକୁ ଟିକେ ଦବା ଶାଢ଼ୀ ଗୋଟେ, ଯାହା ଅଳ୍ପ ବହୁତ ତାକୁ ଦେଇଥିଲୁ। ବୋଧେ ମୋର ଜବ୍ କଲା ପରେ କେତେ, ମୋର 8 ବର୍ଷ, ବୋଧେ 10-12 ବର୍ଷ ପରେ ମୁଁ ବୋଉକୁ ଶାଢ଼ୀ ଦେଲି, କିଏ ତାକୁ ରଖିଛେ ପିନ୍ଧିନି।
ପିନ୍ଧିନି ଜ୍ୟୋତ୍ସ୍ନା ତୁ ଆସିଲେ ଆମେ ମାନେ ସିଏ ପିନ୍ଧିବନି କେବେ ବି। ମୁଁ ଦେଖିଲେ ମାମୁଁ ଘର ଯଦି ଯାଇଥିବ, ସେ ଯଦି ଲୁଗାଟି ଆଣିଥିବ, ସେ ଲୁଗାକୁ ଆଣିଥିବ ସେମିତି କହିବ, ତୁ ଆଗ ପିନ୍ଧି ସାରେ ତାପରେ ମୁଁ ପିନ୍ଧିବି। ସେ କେବେ ପିନ୍ଧିନି। ମୁଁ ଆଜି ପର୍ଯ୍ୟନ୍ତ ମୁଁ ଦେଖିଲେନି ଭଲ ଜିନିଷ ଟିକେ ହଉ କି ଗୋଟେ ନୂଆ ଶାଢୀ ହଉ କି ଯେକୌଣସି ଜିନିଷ ହଉ, ସେ ମୋ ପାଇଁ ସେ ଚୁଡ଼ି ହଉ କି କୋଉଠି କଣ ଯଦି ବିକ୍ରି ବାଲା ଆସିଥିବ ଯଦି କିଣୁଥିବେ, ସିଏ ତାର ଯାହା ବି ହେଲେ ସିଏ ମୋ ପାଇଁ କଲେକ୍ସନ କରି ରଖିଥିବ। ନାହିଁ ତୁ ଆସିବୁ ତୁ ପିନ୍ଧିବୁ, ମୁଁ ଏଇ ଜିନିଷଟା ତୋ ପାଇଁ ରଖିଛି, ଆଉ ତୁ ତୋର ଏମିତି ପିନ୍ଧିବୁ। ଏଇଥରିକ ବି ଲୁଗାଟା ବାପା ଆସିଥିଲେ, ମୁଁ କହିଲି ନାଇଁ ସମ୍ବଲପୁର ଲୁଗା ସମସ୍ତେ ପିନ୍ଧୁଛନ୍ତି, ଆଉ ଗୋଟେ ଦେଲେ ହବ ଖୁସି ଲାଗିବ। ମୁଁ ସେ ଶାଢୀ କିଣିକିରି ବାପାଙ୍କ ହାତରେ ଦିଏ, ଫୋନ କଲା ବେଳକୁ ତମେ ପିନ୍ଧିଛ ନା ନାଇଁ, ପିନ୍ଧିବୁ କଣ ଆଉ ତୁ ଆସିଲେ ପିନ୍ଧିବୁ, ଆଉ ଏତେ ଟଙ୍କାର ଲୁଗା ଆଉ ତାକୁ ମୁଁ କଣ ପିନ୍ଧିବି, ଥାଉ ତୁ ମୁଁ ରଖିଦେଇଛି ତୁ ପିନ୍ଧିଦବୁ, ଦେଖେ ପଛରେ ମୁଁ କେତେବେଳେ ପିନ୍ଧିବି। କୌଣସି ନୂଆ ଜିନିଷ ଟିକେ ହବ ଯଦି ରଖିଦବ, ନାଇଁ ତୁ ଆସି ପିନ୍ଧି ସାରିଲା ପରେ ମୁଁ ପିନ୍ଧିବି, ମୁଁ ଏବେ ପିନ୍ଧିବି। ଏଇଟା ବି ସବୁ ବାପା ମାଙ୍କର ଏଇ ଚିନ୍ତାଧାରା ଥାଏ, ମାନେ ସମସ୍ତଙ୍କର ଅଛି ନାହିଁ ଜାଣି, କିନ୍ତୁ 99% ଲୋକଙ୍କର ଥିବ ଚିନ୍ତାଧାରା। କିନ୍ତୁ ଆମକୁ ଆକ୍ଚୁଆଲି ସେତିକି ବାପା ମାଙ୍କୁ ଭଲ ପାଇବା ଦେବା ଦରକାର। ଆମେ ଯଦି ତାଙ୍କୁ ନ ଦେବା, ତାଙ୍କ ମନ ଦୁଃଖ ହବ, ତ ସେମାନେ କଣ ତାଙ୍କର ଫିଲିଙ୍ଗସ୍ କଣ ଆସିବ। ତ ଆମଠୁ ଯଦି ଆମେ 98% ଭଲ ପାଇବା ଦେବା, ତାଙ୍କ ପକ୍ଷରୁ ଆମେ 2% ପାଇବା ନା। ତ ମେନ୍ ଭଲ ପାଇବା ଦେବା ଦରକାର ତାଙ୍କୁ, ସେତିକି ମାନେ ଛୋଟ ପିଲା ଭଳିଆ ତାଙ୍କୁ ବି ଟିକେ ଭଲ ପାଇବା ଦରକାର। ଆକ୍ଚୁଆଲି ମୁଁ ଯୋଉ କହିଲି ବାପା ମାଙ୍କର ବି ଅଛି କିଛି ରୋଲ ଅଛି, ଆକ୍ଚୁଆଲି ସତ ସେମାନେ ବି କିଛି ରୋଲ ରହିବା ଦରକାର। ଖାଲି ଆମେ ଖାଲି ବୋହୂଟାକୁ ଖାଲି ଦୋଷ ଦେଇଦେବା ଠିକ ନୁହଁ। ସିଏ ଏଇ ଜିନିଷଟା ବି ମୁଁ ଏକମତ ହଉଛି। ସିଏ ବୋଉ ବାପା ଦି ଜଣ ବି ସିଏ କଣ କରନ୍ତି ନା, ମାନେ କୌଣସି ଦିନ କହନ୍ତିନି ଯେ ତୁ ଏଇଟା କାହିଁ କରୁଛୁ, ତୁ ସକାଳୁ ଉଠିବୁ ତୁ ଏଇଆ କରିବୁ, ତୁ ରୋଷେଇ। ମୁଁ ମିଛ କହୁନି, ଆଜି ମୁଁ କହୁଛି ସମସ୍ତ ସାମ୍ନାରେ ଯେ ମୁଁ ବାହାଘର ପରେ ହେଲେ ମୁଁ ଆମ ଘରେ ବି ମୁଁ ସବୁବେଳେ କୁହେ, ମୁଁ ସମସ୍ତଙ୍କ ସାମ୍ନାରେ ଏଇ କଥା ବି କୁହେ ଯେ ମୋ ଶାଶୁ କୌଣସି ଦିନ କୌଣସି କାମ କରେଇଦିଏ। ସେ ମାନେ କୌଣସି ଦିନ ବି ବାହାଘର ପରଠାରୁ ସେ କେବେ ବି ମାନେ କାମ କରେଇଦିଏନି। ଯଦି ତମେ ବି କାମ କରିବ, ସେ ତା ପୂର୍ବରୁ କାମ ସାରି ଦେଇଥିବ। ଯଦି ମୁଁ ମୋର କିଛି ଯୋଉ କାମଟା କରିବାର ଅଛି, ସକାଳୁ ଉଠିକିରି କଣ କରିବାର ଅଛି, ତା ପୂର୍ବରୁ କାମ ସାରି ଦେଇଥିବ। ନଚେତ ନାହିଁ ସିଏ ତାର ମାନେ ଯଦି ମୁଁ କରୁଥିବି ସିଏ ମତେ କରେଇଦବ, ନାଇଁ ତୁ ଯା ଖାଲି ପୁଅକୁ ଧର, ଆଉ ସବୁ କାମ ମୁଁ ସବୁ। ସେ କେମିତି ଆମ ଆଜି ପର୍ଯ୍ୟନ୍ତ ଆମେ ଯେତିକି ଡିସିସନ ନଉ ସବୁ ତ ଫାଷ୍ଟ ଟାଇମ୍ ପଚାରୁ। ବଡ ଡିସିସନ କିଛି ଆମେ ନେଲୁ, ଆଗ ବାପା ମାଙ୍କୁ ପଚାରିବୁ, ସେମାନେ ଇଏ କରିବେ ନା ଏଇଟା କଲେ ଠିକ ହବ କି ସେମାନେ ବି କିଛି ଆମକୁ ଏପର୍ଯ୍ୟନ୍ତ ଇଣ୍ଟରଭ୍ୟୁ କରିନାହାନ୍ତି। ୟୁଟ୍ୟୁବ ଭିଡିଓ କରିବା କଥା ଫାଷ୍ଟ ଜ୍ୟୋତ୍ସ୍ନା ମତେ କହିଲେ ଯେ ଦେଖିବାକୁ ବାପା ବୋଉ ପଚାର କି କଣ କହିବି, କାରଣ ଜ୍ୟୋତ୍ସ୍ନା ଭିଡିଓରେ ବାହାରିବ ବୋଲି କି କଣ ଗାଁ କଥା କି କଣ କହିବି କି ଖରାପ ହେବ କଣ କରିବ। ଜ୍ୟୋତ୍ସ୍ନା ଫୋନ କଲେ କି ବୋଉ ଏମିତି କଥା, ପୁଅ କହୁଛନ୍ତି ଭିଡିଓ କରିବା ପାଇଁ, ଆଉ ମୁଁ ବି ସେଥିରେ ଆସିବାକୁ ପଡିବ ବୋଧେ, ଭିଡିଓ ହେଲେ ଯାହେଲେ ମତେ ଆସିବାକୁ ପଡିବ। କର କିଏ କଣ କିଛି ତ ନାହିଁ, ଖରାପ କିଛି ନାହିଁ, ତୁ କରୁନୁ କଣ ଭିଡିଓ କରିବ, ତୁ କଣ ମାନେ ଅଲଗା କଣ କରୁଛୁ, ଡ୍ୟାନ୍ସ କରୁଛୁ କି ଯାଇକି କୁଆଡେ କଣ କରୁଛୁ, ଭିଡିଓ କରିବ ତମ ଡେଲି ଲାଇଫରେ ତମେ ଯୋଉ ଭିଡିଓ କରୁଛ କରିବ ତ, ଆଉ କଣ ଅଛି, କର କିଛି ନାହିଁ। ସବୁ କଥା ଏଇ କଥା ନୁହଁ, ସବୁ କଥା ବାପାଙ୍କୁ ଆମେ କେତେଥର କହୁଛୁ ଯେ ତମେ ଏଠି ପଳେଇ ଆସ ଆମ ପାଖରେ ରହିବ, ସିଏ ଭିନ୍ନ ମଣିଷ, ସିଏ ଅଲଗା ପ୍ରକାର ମଣିଷ। ନାଇଁ ତୋ ପାଖରେ ଆମେ ଯାଇକିରି ଏବେ ତ ଆମ ହାତ ଗୋଡ ଚଳୁଛି, ଆମେ କାହିଁକି ତୋ ପାଇଁ ବାହାରିବୁ। ଯେପର୍ଯ୍ୟନ୍ତ ଚାଲିଛି, ଯେପର୍ଯ୍ୟନ୍ତ ଆମେ ଚଳିପାରୁଛୁ, ଆମେ ଏଇଠି ରହିବୁ ଗାଁରେ। ସେତେବେଳେ ଦେଖିବା ଯଦି କଣ ମାନେ ଆମ ହାତ ଗୋଡ ଚଳିଲାନି କି କିଛି ପ୍ରୋବ୍ଲେମ ହେଲା ଯାଇକି ରହିବୁ ଆଉ। ସିଏ ଗୋଟେ ଅଲଗା ପ୍ରକାର ମଣିଷ ଆଉ, ସେମାନେ ଚାହାନ୍ତିନି କି ଆମ ମାନେ ଯାଇକି ଜଣଙ୍କର ବାହାରି ହବୁ, ସେ ତାଙ୍କର ଚିନ୍ତାଧାରା ଅଲଗା ଚିନ୍ତାଧାରା। ହଉ ଠିକ ଅଛି, ଆଜି ମନେ ପଡିଗଲା ବାପାଙ୍କ ସହିତ କହିଦେଲୁ ଟିକେ ଇମୋସନାଲ କଥା। କଥା ଆରମ୍ଭ କରିଥିଲୁ କୋଉଠି, ପହଞ୍ଚିଲା କୋଉଠି।
କଥା ହସରେ ହସରେ ଷ୍ଟାର୍ଟ ହେଇଥିଲା କିନ୍ତୁ ପଡ଼ିଗଲା ଗୋଟେ ଇମୋସନାଲ କଥା ଆଉ ଠିକ୍ ଅଛି। ମେସେଜଟା ଆପଣ ଆକ୍ଚୁଆଲି ଟିକେ ହୃଦୟଙ୍ଗମ କରିବେ। ମାନେ ଆମେ କହୁନୁ କି ଆମେ ଗୋଟେ ବଡ଼ ପ୍ରବକ୍ତା ଆଉ ସବୁ ଆମେ ଠିକ୍ ଠାକ୍ ଅଛି ବୋଲି, କିନ୍ତୁ ଆମେ ଯେତିକି ଆମର ନିଜର ଯେତିକି ଅନୁଭୂତି ଆମମାନଙ୍କର ଯେତିକି ବାପା ମାଆଙ୍କ ପ୍ରତି ଭଲ ପାଇବା ସେଇଟା ଆମେ ଆପଣଙ୍କ ପାଖରେ ସେୟାର କରୁ। କିଛି ନହେଲେ ଆପଣ ଟିକେ ନା ଭଲ ପାଇବା ଦିଅନ୍ତୁ ନା, ଦେଖିବେ ବହୁତ ମାନେ ଆପଣ ବହୁତ ପଜିଟିଭ ପାଇବେ ସତ କଥା। ଠିକ୍ ଅଛି, ଏବେ ଆକ୍ଚୁଆଲି ଟାଇମ୍ ବହୁତ ହେଇଗଲାଣି। ଆପଣଙ୍କୁ ବି ଲାଗୁଥିବ ମୁଁ ଜାଣିଛି, ବାପା ମାଆ କଥା ଆପଣ ଯଦି ଗପିବେ କାହା ଆଗରେ ଭଲ ଲାଗୁଥିବ, ନିଜକୁ ଟିକେ ଭଲ ଲାଗୁଥିବ, ହାଲକା ଲାଗୁଥିବ। ସେଥିପାଇଁ ଟିକେ ଆମ ବାପା ମାଆଙ୍କୁ ଟିକେ ଭଲ ଭାବରେ ଟିକେ ଯତ୍ନ ନେବା ତାଙ୍କର। ଆମେ ତ ଯତ୍ନ ନେଇପାରୁନୁ, ବାହାରେ ରହୁଛୁ। ଆଉ ମାନେ ସେମାନେ ଅଛନ୍ତି, ମାନେ ଭଲ, ସେମାନେ ତାଙ୍କର ଏଜ୍ ଅଛି, ଭଲ ଅଛନ୍ତି ସେମାନେ, ସେଥିପାଇଁ ଆମେ ଟିକେ ସେମାନେ ବି ଚାହୁଁନାହାନ୍ତି ଆମ ପାଖରେ ରହିବା ପାଇଁ, ସେଥିପାଇଁ ଆମେ ଯାଇପାରୁନୁ। କାରଣ ଜବ୍ ଲାଇଫ୍ରେ ତ ପଇସା ନିହାତି ଦରକାର, ବିନା ପଇସାରେ ତ ରହିହେବନି। ତ ଆମେ ଏଠି ରହୁଛୁ, ସେମାନେ ସେଠି ରହୁଛନ୍ତି। ସେମାନେ ଯେତେବେଳେ ତାଙ୍କର କିଛି ନ କରିପାରିଲେ, ଆଜି ତ ଚାକିରି ଅଛି, କାଲି ରହିବି ନାହିଁ ଠିକ୍ ନାହିଁ, ଆମେ ସେଠି ଯିବୁ ନା ସେମାନେ ଏଠିକି ଆସିବେ, ଆଉ ଚାଲିବ ଏମିତି ଆଉ। ମେନ୍ ହେଉଛି ଆମେ ତାଙ୍କୁ ଟିକେ ଭଲ ପାଇବା ଦରକାର, ବାପା ମାଆଙ୍କୁ ସମସ୍ତେ ବୁଝିବା ଦରକାର। ସେମାନେ କୋଉ ବାପା ମାଆ ଆକ୍ଚୁଆଲି ପିଲାମାନଙ୍କର ଅମଙ୍ଗଳ ଚିନ୍ତା କରନ୍ତିନି। ସେମାନେ ଚାହାନ୍ତିନି କି କୋଉ ପିଲାମାନେ ମାନେ ଦୁଃଖରେ ରୁହନ୍ତି, ସେମାନେ ଚାହାନ୍ତି ସମସ୍ତେ ଭଲରେ ରୁହନ୍ତି। କିନ୍ତୁ ଆମର ବୁଝିବାକୁ, ଆମେ ଖାଲି ନିଜର ସ୍ୱାର୍ଥକୁ ଦେଖିକିରି ଆମେ ଚାହିଁଲେ ଭାବେ କି ନା ବାପା ବୋଉ ଆମକୁ ଖରାପ ଭାବୁଛନ୍ତି, ବାପା ବୋଉ ଆମକୁ ଚାହୁଁନାହାନ୍ତି, ସେମିତି ନାହିଁ। ସମସ୍ତେ ବାପା ମାଆ ଆକ୍ଚୁଆଲି ଭଲ ପାଆନ୍ତି ପିଲାମାନଙ୍କୁ ବହୁତ। ଗୋଟେ ବାପା ମାଆ ମାନେ ଜଣେଇ ପାରନ୍ତିନି ପିଲାମାନଙ୍କ ଉପରେ, ପରିପ୍ରକାଶ କରିପାରନ୍ତିନି କେତେ ସେ ଭଲ ପାଆନ୍ତି ବୋଲି, ସେମାନେ କହିପାରନ୍ତିନି, କିନ୍ତୁ ଅନ୍ତରରେ ବହୁତ ଥାଏ। ଆମେ ଏଇ ପିଲାଟାକୁ ବାଡ଼େଇ ଦେଲେ, ମାନେ ରାଗିଗଲେ କ'ଣ ଆମ ଆଖି ଆଗରେ ସିନା ଆମେ ରାଗି ଯାଉଛୁ, ମୁହଁରେ ରାଗି ଯାଉଛି, କିନ୍ତୁ ଭିତରେ ଯୋଉ ରାଗିଲା ପରେ ଯଦି କାନ୍ଦି ଦଉଛି ତା ଉପରେ, ଆମକୁ କେତେ ଲାଗୁଛି କଷ୍ଟ, ସେଇଟା ଆମେ ନିଜେ ଏବେ ଅନୁଭବ କରିପାରୁଛୁ। ସେଇ ଜିନିଷଟା ଆମ ବାପା ମାଆଙ୍କ ଉପରେ ନା, ସେଇଟା। ତ ଆଜି ପାଇଁ ରହୁଛୁ, ଏତିକି ରହୁଛୁ। ଆଉ ମେନ୍ ମେସେଜ ହେଉଛି ବାପା ମାଆଙ୍କ ପାଇଁ, ପ୍ଲିଜ୍ ଯଦି ଆପଣ ଏଇ କଥାଟା ଆପଣଙ୍କୁ ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିଦେବେ ଆଉ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। देख आकाश पिंधिची इंद्रधनुर ओढ़णी, देख पहाड़ गाउची